ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଫାଷ୍ଟ ମେକଅପ୍ ଭିଡ଼ିଓ, ମାନେ ଡେଲି ଲାଇଫ୍ର ଭିଡ଼ିଓ ମୋର ଆଣିଛି। ସୋ ଡେଲି ଲାଇଫ୍ ମାନେ ସବୁଦିନ କେମିତି କ'ଣ ଲଗାଉଛି ମୁଁ ସେଇଭଳିଆ ମେକଅପ୍ ଗୋଟେ ଆଣିଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ମୁଁ ତ ପୁରା ଭଲସେ ଫାଷ୍ଟ ଧୋଇ ଦେଇକି ଆସିଛି ହେରି, ପୁରା ଭଲସେ ଧୋଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ହେଲା ଫାଷ୍ଟ ଫେୟାର୍ ଆଣ୍ଡ ଲଭ୍ଲି କ୍ରିମ୍। ମୁଁ ଏଇଟାକୁ ଫାଷ୍ଟ ୟୁଜ୍ କରେ, ଫାଷ୍ଟ ଆଉ କିଛି ବି ନୁହଁ, ସେମିତି ନର୍ମାଲ ତ। ଅଳ୍ପ ଟିକେ ହେଇଗଲା, କ୍ରିମ୍ ହେଇଗଲା। ଏବେ କ୍ରିମ୍ ହେଇଗଲା, ତାପରେ ପାଉଡ଼ର ଲଗାଇବା। ବାସ୍ ସିମ୍ପଲ ଜିନିଷ ହେଇ ଲଗାଏ, ବହୁତ ଜିନିଷ ମେକଅପ୍ ଜିନିଷ ଲଗାଏନି। ଫାଷ୍ଟ କ୍ରିମ୍ ଲଗାଇଦେଲେ, ତାପରେ ପାଉଡ଼ର ଲଗାଏ। ବାସ୍ ନର୍ମାଲ ଜିନିଷ ହେଲେ ୟୁଜ୍ କରେ, ବହୁତ ଜିନିଷ ମାନେ ମେକଅପ୍ ଜିନିଷ ବହୁତ ୟୁଜ୍ କରେନି। ମାନେ ମୋର ବ୍ରଣ ଫ୍ରଣ ବହୁତ ବି ହେଇଯାଏ, ମାନେ କିଛି ନ ଲଗେଇବି ସେମିତି ବ୍ରଣ ହେଇଯାଏ, ଆଉ ଲଗେଇବି କାହିଁକି ବହୁତ ବ୍ରଣ ହେବ, ତ ସେଥିପାଇଁ ଲଗାଏନି ମୁଁ। ତା'ପରେ ପନ୍ସ ପାଉଡ଼ର, ପନ୍ସ ପାଉଡ଼ର ଅଳ୍ପ କିଛି। ପାଉଡ଼ର ହେଇଗଲା, ଏବେ ତାପରେ ଲଗେଇବା ଆଇବ୍ରୋ। ଆଇବ୍ରୋଟା ହେଇଗଲା, ସାଇଜ୍ ହେଲା ହେଇଗଲା। ତା'ପରେ ଲିପଷ୍ଟିକ୍ ଲଗେଇବା, ଆଉ
ସୋ ଫ୍ରେଣ୍ଡସ୍, ହେଇଗଲା ମୋ ଲିପଷ୍ଟିକ୍। ତାପରେ ଆଉ କ'ଣ ଲଗେଇବା? ଲିପଷ୍ଟିକ୍ ହେଇଗଲା, କାଜଲ ଲଗେଇବା। ଟିକେ ପରସପଟ ହେଇଯିବ, ମାନେ ଦେଖିକି ଲଗେଇଦେଉଛି।
ହେଇଗଲା ସିନ୍ଦୁର ଲଗେଇଦେବା ତାପରେ ଆଉ ରହିଲା କାନର ଲଗେଇନି ସରିଗଲା ମାନେ ସବ ସୋ ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ମୋ ମେକଅପ୍ ଲାଗିଲା ସୋ ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗିଲା ମୋ ମେକଅପ୍ ଭିଡ଼ିଓଟି ଆଜିର ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା ବୋଲି ଯାହାଫଳରେ ମୁଁ ଜାଣିପାରିବି ପୁଣି ଥରେ କୌଣସି ମାନେ ନୂଆ ଭିଡ଼ିଓ ପକାଇବି କି ଅଲଗା ପ୍ରକାର ଭିଡ଼ିଓ ପକାଇବି ତ ସୋ ବାଏ ବାଏ ବାଏ